ପ୍ରତ୍ୟେକ ଥର ଭଳି ଆମେ ଆଜି ଆଉ ଏକ ଜିଲ୍ଲାରେ ପହଞ୍ଚିଛେ। ଆଉ ଆମେ ବର୍ତ୍ତମାନ ଯେଉଁଠି ପହଞ୍ଚିଛେ ଇଏ ହେଉଛି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା। ଆଉ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛି ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ସିହିନି ପଞ୍ଚାୟତର ସେମେଲପାଲି ଗାଁରେ ଅଛି। ଆଉ ଏ ଗାଁର ଚିତ୍ର କିଛି ଅଲଗା। ଗାଁଟି ଯେତେ ସୁନ୍ଦର ହେଇଛି, ଗାଁ ଭିତରକୁ ଗଲେ ତାର ଅବସ୍ଥା, ତାର ସ୍ଥିତି ଆହୁରି ଦୟନୀୟ ହୋଇପଡ଼ିଛି ବୋଲି ଗାଁ ଲୋକେ ପୂର୍ବରୁ ଆମକୁ ସୂଚନା ଦେଇଥିଲେ। ତେବେ ଗାଁ ଭିତରକୁ ଯିବା, ସେଇଠି ଦେଖିବା ଗାଁ ଲୋକେ କେମିତି ରହୁଛନ୍ତି, ତାଙ୍କର ଚାଲିଚଳଣି କେମିତି ଅଛି, ଆଉ କେତେ ସୁବିଧା ତାଙ୍କ ପାଖରେ ପହଞ୍ଚିଛି, ଆଉ କ'ଣ କ'ଣ ସୁବିଧା ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେବେ ଚାଲନ୍ତୁ ମୋ ସହିତ ସେମେଲପାଲି ଗାଁ ଭିତରକୁ ଯିବା, ଆଉ ସେଇଠି ପରଖିବା ଲୋକେ କେମିତି ଅଛନ୍ତି। ଆମେ ବର୍ତ୍ତମାନ ସେମେଲପାଲି ଗାଁରେ ଅଛୁ, ଆଉ ଏଠାକାର ଲୋକେ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏଇ ରାସ୍ତା ଦେଇକି ସେମାନେ କେତେ ବର୍ଷ ହେଲା ଯିବା ଆସିବା କରୁଛନ୍ତି। ଆଜ୍ଞା, ଇ ଯେନ୍ ରାସ୍ତା ଅଛି, ଇ ରାସ୍ତା ଦେଇକିରି ଆପଣମାନେ କେତେ ବର୍ଷ ହେଲା ଯିବା ଆସିବାର କରୁଛନ୍? ଆମର ହରାହୁରି ଭାରତ ସ୍ୱାଧୀନ ଆଗରୁ ଆଜ୍ଞା ଏଇ ରାସ୍ତାଟା ଅଛି। ଏଇ ରାସ୍ତା ଅଛି ଅଛି, କିନ୍ତୁ ଏ ରାସ୍ତା ଲାଗି ଆମେ ଅନେକ ଦିନରୁ ଦାବି କରି ଆସୁଛୁ ସରକାର ପାଖରେ। ସରକାର ପ୍ରତିଶ୍ରୁତି ଦଉଛନ୍ ରାସ୍ତା ହେବା ରାସ୍ତା ହେବା, ଏପରିକି ଆଜି ହେବା କାଲି ହେବା, ସେ ପ୍ରତିଶ୍ରୁତିଟା କିଛି ବି ପାଳନ ନାଇଁ କରିପାରିବାର। ଦୀର୍ଘ ଦିନ କରି ସମସ୍ୟା ଆମର ରଡ଼ିକରି ଯେ ଲାଗିକରି ରହୁଛେ। ଆମର ସମସ୍ୟା ହେଉଛେ ଛୁଆ ପିଲା କଲେଜ ଫଲେଜ ଯିବାର ଲାଗି ଅସୁବିଧା, ତାପରେ ଦୁଇଟା ନଦୀ ନାଲା ଏଇଟା ଅଛି, ଗୋଟେ ଆମର ଜବଡ଼ା ଜୋର ଆଉ ଗୋଟେ ଲାନ୍ ନଦୀ, ତାପରେ ଏଇଟା ହେଉଛି ଜବଡ଼ା ଜୋର। ବର୍ଷା ଦିନେ କେତେ ପାଣି? ବର୍ଷା ଦିନରେ ଏଇଟା 8 ଫୁଟ୍ 10 ଫୁଟ୍ ପାଣି ଅଛି। ଆଚ୍ଛା, 8 ଫୁଟ୍ 10 ଫୁଟ୍ ପାଣି, ଏଇଟାକୁ ଆମେ ପିଲାମାନେ ଯାଇକି ଗାଁର ପାଇପ୍ ଆଣିଲେ। ଆମର ଯେନ୍ଟାକି ବ୍ଲକ ଚେୟାରମ୍ୟାନ୍ ଥିଲେ, ତାଙ୍କୁ କହିକିରି JCB ଲଗେଇକିରି ଟ୍ରାକ୍ଟର ଭଡ଼ା ଦେଇକିରି ଆଣିକିରି ଏ ପୋଲ ପକାଲି। ଗାଁ ସ୍ତରରୁ ଗାଁର ଗୋଟେ ପିଲା କମିଟି ଯେନ୍ ଅଛନ୍ ସ୍ୱେଚ୍ଛାସେବୀ ବାଲେ ସମସ୍ତେ ଆସିକିରି ଆମେ କେନ୍ତା ଯାତାୟାତ କରିପାରମା ଏଇ ଜିନିଷ୍କେ, ପାଣି ତ ସବୁବେଳେ ଅବରୋଧ ଅଛେ। ଆର୍ ସରକାର ଯେନ୍ ପ୍ରକାର ଗୋଟେ ଗାଁକେ ମାଆକୁ ସମ୍ମାନ ଗାଁକୁ କାମ, ତାଙ୍କର ପ୍ରତିଶ୍ରୁତି ଖାଲି କେବଳ ମାନେ ପାଣି ରୋଗାର, କିନ୍ତୁ ଦେଖିଲା ବେଳେ ବିକାଶ 2015 ଠାରୁ ଆମେ ସରକାର ପ୍ରଶାସନକେ ସବୁବେଳେ ନିବେଦନ କରୁ ଯେ ଆଜ୍ଞା ଆମର ଶିକ୍ଷା ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆମର ବାଧା ହେଉଛେ। ଆର୍ ଯାହାକି ସିରିୟସ୍ ପେସେଣ୍ଟ ବି ତାମାନେ ଇଆଡ଼ୁ ବର୍ଷା କାଳରେ ମାନେ ଯାଇନି ହେବା, 20 କିଲୋମିଟର ଗଲା ପରେ ସେ ପେସେଣ୍ଟ ଅଧା ଦୂରେ ମରିଯାଉଛେ, ବୁଝିଲେ ଆଜ୍ଞା। ଆଜ୍ଞା, ଇ ଗାଁରେ ଆପଣଙ୍କୁ କେତେ ବର୍ଷ ହେଲାନ? ଏ ଗାଁରେ ଆଜ୍ଞା ମୋତେ 60 ବର୍ଷ ହେଇଗଲା। ମାନେ 60 ବର୍ଷ ଭିତରେ ଇ ରାସ୍ତା କେବେ ଭଲ ଦେଖିଛନ୍ କି? ଏନ୍ତା ଏକା ସବୁ 60 ବର୍ଷ ଭିତରେ ମୁଇଁ ଯେନ୍ ଦିନ ଦେଖୁ ଆସିକରି ବର୍ତ୍ତମାନ 60 ହେଇଗଲା ମୋତେ, ସେଦିନ ଆଜ୍ଞା ଇ ପରିସ୍ଥିତିରେ ଆମେ ସବୁବେଳେ ଚାଲିଛୁ। ଆଉ ଇଥିର ଆର କିଛି ବିପରୀତ ସରକାର ପ୍ରଶାସନ ଆମକୁ ଆର କେବେ ବି ଦେଲେନି, ଆର ଏଇ ପ୍ରକାରେ ଆମେ ଚାଲିଛୁ। ଆଉ ନଦୀ ନାଲା ଯେତେବେଳେ ପାଣି ବର୍ଷା ହେଇଗଲା ଆଜ୍ଞା, ସେତିକି ବେଳେ ଆମେ ଯେନ୍ ଅବସ୍ଥାରେ ଆନାଜାନା କରୁଛୁ, ଆମେ ଚାରିଆଡ଼େ ଆମର ରାସ୍ତା କେନ୍ସି ଆଡ଼େ କିଛି ନାଇଁ, ଟାଇମ୍ ପଡ଼ିଲେ ଆମେ ଗରିବ ସୁବାସେ କେନ୍ସି ଆଡ଼େ ବଜାର ମାର୍କେଟ ନେଇ କରିଗଲେ ବି ଟାଇମ୍ ପଡ଼ିଲେ ଆମେ ଭୋକେ ବି ମରିଯାଉଛୁ। ଆମକୁ ଅଷାଢ଼ ଶ୍ରାବଣ ମାସରେ ଏତିକି ବହୁତ ଅସୁବିଧା ହେଉଛି। ସାର୍, ସ୍ଥାନୀୟ ବିଧାୟକ ଆପଣଙ୍କର ଯିଏ ଅଛନ୍, ସେ କେବେ ଆସିଛନ୍ ଜାଗାକେ? ସ୍ଥାନୀୟ ବିଧାୟକ ଟୋଟାଲି ଆଜ୍ଞା ଏଇ ଜାଗାକେ ଦେଖବାରନି ଆର କେବେ ବି ଆସବାରନି। ଆର ସେ କଥା ବାରବାର ଆମେ ଯେତେବେଳେ ଗାଁର ଯେତେବେଳେ ପ୍ରତିଶ୍ରୁତି ଦେଇକରି ବିଧାୟକ ଅନୁରୋଧ ବି କରୁଛୁ, ସେ କେବେ ପ୍ରଶାସନ କେବେ ପଚାରେ ବି ନାଇଁ, ଦେଖବାରକେ ଆଖି ନଜର ବି ନାଇଁ ଦେବା। ବାବୁ, ତମେ ଇବାଟ ଦେଇକରି ଡେଲି ଇ ଗାଁ ତ ତମେ ମାନେ ଏଇଟା ପିଲାମାନେ କରିଛନ୍ ବାଟ ବୋଲି କହୁଛନ୍ ଆଜ୍ଞା? ହଁ, ଏଇଟା ତ ଆମେ ମାନେ ଆମର କମିଟି ପିଲା କମିଟି ଯେନ ଅଛନ୍ ସେମାନେ କିଛି କିଛି ଚାନ୍ଦା କରିକରି ବାଗି ବାଲେ, ତ ସେଟା ଏଇଟା ଆମେ ନିଜେ JCB ଟ୍ରାକ୍ଟର ସବୁ ଏଇଟା ଆଣିକରି ଆମେ ଏଇଟା ପକେଇଛୁଁ। ଆଚ୍ଛା, JCB ଟ୍ରାକ୍ଟର ସବୁ ଆଣିକରି ଏଇଟା ପକେଇଛନ୍ ବୋଲି କହୁଛନ୍ ଆଜ୍ଞା? ମାନେ ହସ୍ପିଟାଲ ଯେତେବେଳେ ଯାଏସନ୍ କେତେ ଅସୁବିଧା ହେସି? ବହୁତ ଅସୁବିଧା ଆଜ୍ଞା, ହସ୍ପିଟାଲ ଯିବାର ଲାଗି ବହୁତ ଦୁଃଖର କଥା। ସେଟା ଖଟଲି ବି ବୁହା ହେଇଛି କେତେ ଥର ଖଟଲିରେ ବି? ହଁ ହଁ, ଆମେ ଏଇଟା ଏଇ ରାସ୍ତା ଏବେ ସେମିତି ଦେଇଛୁ ଆଜ୍ଞା, ପିଲାମାନେ ପୁଲିଆ ବନିଛୁ, ପୁଲିଆ ନେଇଥିଲା ବେଳକି ଖଟଲି ଆମେ ସେ ରାସ୍ତାରେ ଖଟଲି ନେଇକରି 12 କିଲୋମିଟର କିନ୍ତୁ ଯାଉଛୁ ବ୍ଲକ ହସ୍ପିଟାଲ କି। ଆଉ ଏଇଟା ଏବେ ପିଲାମାନେ ଦେଇଛନ୍ ଯିବା ଆସିବାର ଲାଗି, କଲେଜ ଫଲେଜ ଯିବାର, ଛୁଆମାନେ ବଜାର ବୁଝି ଯିବାର ଲାଗି ପୁଲିଆଟା ବନେଇଛନ୍ ପିଲାମାନେ। ଏଇଟା ଦେଖନ୍ତୁ, ଗାଁକୁ ଯିବା ପାଇଁ ଇଏ ହେଉଛି ଗୋଟିଏ ରାସ୍ତା। ସାର୍ କହିଲେ ତାଙ୍କୁ 60 ବର୍ଷ ହେଲାଣି, 60 ବର୍ଷ ହେଲା ତାଙ୍କ ଜନ୍ମରୁ ଆଜି ପର୍ଯ୍ୟନ୍ତ ସେ ଏଭଳିଆ ରାସ୍ତା ଦେଖିଛନ୍ତି। ଆଉ ସାର୍ କହୁଛନ୍ତି କି ମଉସା ଜଣଙ୍କୁ କହୁଛନ୍ତି କି ଦେଶର ସ୍ୱାଧୀନ, ଦେଶ ସ୍ୱାଧୀନ ପୂର୍ବରୁ ଏଭଳିଆ ରାସ୍ତା ହେଇକି ଅଛି, ତ ଏଇଠୁ ଅନୁମାନ ଲଗାନ୍ତୁ
गाँ गाँ रे सरकार कहुतबा विकास रे कथा एठी केते पहुंचुची आ लोके एठी केते लाभवान होउछंती। बलांगीर जिल्लार ए गाँर चित्र समस्तक ठारु खूब न्यारा। एठी बाउंश अगिरे जातीय पताका फरफर उड़े। एठी भंगा कांथरे सरकारी दलीय चिन्ह अंका जाई जिंदाबाद लेखा हुए। सेही दलीय पताका तले भंगा कांथ कड़े ए देशर भविष्य निज भविष्य को नहीं खूब चिंतार। ए माटी आउ वास्तवतार कथा जहाँ को नहीं खूब उदास ए गाँर चित्र।